ହ୍ୟାଲୋ ଫ୍ରେଣ୍ଡ, ଉତ୍କଳ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ କହିବି ଲିଭର ବିଷୟରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲିଭରକୁ ଓଡ଼ିଆରେ ଯକୃତ କୁହାଯାଇଥାଏ। ଲିଭର ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ କିଛି ଖାଇବା ଏବଂ ପିଇବା ପୂର୍ବରୁ ଆମ ଲିଭର ପାଇଁ ଏହା ଠିକ୍ କି ନୁହେଁ, ଥରେ ଚିନ୍ତା କରିବା ଆବଶ୍ୟକ। ଏହା ହେଉଛି ଲିଭରର ପାର୍ଟ 1 ଭିଡ଼ିଓ। ଏଥିରେ ଆମ୍ଭେ ଆଲୋଚନା କରିବା ଲିଭର କ'ଣ ଏବଂ ଏହାର ଲକ୍ଷଣ ଏବଂ ଏହାର ଆହୁରି ଲିଭର ସମ୍ବନ୍ଧୀୟ ଜ୍ଞାନ ଏହି ଚ୍ୟାନେଲରେ ପାଇପାରିବେ। ପ୍ରଥମେ ଜାଣିବା ଲିଭର କ'ଣ। ଲିଭର ପେଟର ଡାହାଣ ପାର୍ଶ୍ୱରେ ରହିଥାଏ। ଲିଭରକୁ ଅନୁଭବ କରିବା ଅତ୍ୟନ୍ତ କଷ୍ଟକର, କାରଣ ଏହା ପଟି ମଧ୍ୟରେ ଅବସ୍ଥିତ। ଯକୃତର ଦୁଇଟି ଅଂଶ ଅଛି, ଯାହାକୁ ଡାହାଣ ଲୋବ ବା ବାମ ଲୋବ କୁହାଯାଇଥାଏ। ଏହି ଲିଭରର ମୁଖ୍ୟ କାର୍ଯ୍ୟ ହେଉଛି ଶରୀରର ଅନ୍ୟ ଅଙ୍ଗରେ ପହଞ୍ଚିବା ପୂର୍ବରୁ ହଜମ ପ୍ରକ୍ରିୟାରୁ ଆସୁଥିବା ରକ୍ତକୁ ସଫା କରିବା। ଏହା ବ୍ୟତୀତ ଯକୃତ ଔଷଧ ହଜମ କରିବାରେ ସାହାଯ୍ୟ କରିଥାଏ ଏବଂ ରକ୍ତ ଜମାଟ ବାନ୍ଧିବା ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ପ୍ରୋଟିନ୍ ତିଆରି କରିବାରେ ମଧ୍ୟ କାର୍ଯ୍ୟ କରିଥାଏ। ଲିଭର ଗାଲ୍ ବ୍ଲାଡର ଉପରେ, ଯାହା ଅଗ୍ନାଶୟ ଏବଂ ଅନ୍ତନଳୀ ସହିତ ସଂଯୁକ୍ତ। ତେଣୁ ଲିଭର ଅନ୍ତନଳୀକୁ ଖାଦ୍ୟ ହଜମ କରିବାରେ ଏବଂ ଗ୍ରହଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏବେ ଜାଣିବା ଲିଭର ଖରାପ ହେଲେ ଏହାର ଲକ୍ଷଣ କ'ଣ ହୋଇଥାଏ। ଆଜିକାଲି ପ୍ରତ୍ୟେକ ବ୍ୟକ୍ତିଙ୍କର ପେଟ ସମ୍ବନ୍ଧୀୟ କିଛି ନା କିଛି ସମସ୍ୟା ରହିଥାଏ। ଯକୃତ ବ୍ୟାଘାତ ହେତୁ ଏହି ସମସ୍ୟା ଗୁଡ଼ିକ ଅଧିକ ହୋଇଥାଏ। ଖାଦ୍ୟ ବିଶେଷ ଧ୍ୟାନ ଦେବାରେ ଏହା ସକ୍ଷମ ନୁହେଁ, ଯେଉଁ କାରଣରୁ ଲିଭର ଦୁର୍ବଳ ହୋଇଯାଇଥାଏ। ଏଥିରେ ଫ୍ୟାଟି ଲିଭର, ଫୁଲା ଏବଂ ଲିଭର ସଂକ୍ରମଣ ଅନ୍ତର୍ଭୁକ୍ତ। ଯଦି ଆମର ଖାଦ୍ୟ ସଠିକ୍ ଭାବରେ ହଜମ ନ ହୁଏ କିମ୍ବା ଆମର ଏକ ପ୍ରକାର ପେଟ ବ୍ୟଥା ବାହାରେ, ତେବେ ଆମେ ବୁଝିବା ଉଚିତ ଯେ ଏଗୁଡ଼ିକ ଲିଭରର ବିଫଳତାର ଲକ୍ଷଣ ଅଟେ। ଏହାକୁ ଅଣଦେଖା କରିବା ସାଂଘାତିକ ପ୍ରମାଣିତ ହୋଇପାରେ। ଅଧିକ ତୈଳଯୁକ୍ତ, ମସଲାଯୁକ୍ତ ଖାଦ୍ୟ, ଅତ୍ୟଧିକ ମଦ୍ୟପାନ କିମ୍ବା ବାହାରେ ଅଧିକ ଖାଦ୍ୟ ଖାଇବା କାରଣରୁ ଅଧିକାଂଶ ଲିଭର ସମସ୍ୟା ଦେଖାଯାଇଥାଏ। ଲିଭର ବିଫଳତାର ଅନେକ ଲକ୍ଷଣ ହୋଇପାରେ। ଏଥିରେ ଲିଭର ବିଫଳତା, ଖରାପ ପାଟି, ଆଖି ତଳେ କଳା ଦାଗ, ପେଟରେ ଯନ୍ତ୍ରଣା, ଜଣ୍ଡିସ୍ ରୋଗ, ପେଟ ଯନ୍ତ୍ରଣା ଏବଂ ଗୋଡ଼ ହାତ ଫୁଲିଯିବା, ଚର୍ମ ମଉଳିଯିବା, ହଳଦିଆ ପରିସ୍ରା ହେବା, ଶରୀର ଥକ୍କା ଲାଗିବା, ବାନ୍ତି ଲାଗିବା, ଭୋକ କମିବା ଏବଂ ଖାଦ୍ୟକୁ ସଠିକ୍ ଭାବରେ ହଜମ ନ ହେବା, ଚର୍ମରେ ଧଳା ଦାଗ ସୃଷ୍ଟି ହେବା ଆଦି ଏହାର ଲକ୍ଷଣ। ବିଭିନ୍ନ ଅନୁସନ୍ଧାନ ପରେ ଆମେ ଯକୃତ ବିଷୟରେ ବିଫଳତାକୁ ତାହାର ଜାଣିପାରିବା। ଯଦି ହଜମ ପ୍ରକ୍ରିୟାରେ ତ୍ରୁଟି ଦେଖାଯାଏ କିମ୍ବା ଲିଭରରେ ଚର୍ବି ଗଚ୍ଛିତ ହୁଏ କିମ୍ବା ଏହା ବଡ଼ ହୋଇଗଲା, ତେବେ କୌଣସି ଜଳ ହଜମ ହେବ ନାହିଁ। ଚର୍ମରେ ଧଳା ଦାଗ ମଧ୍ୟ ଦେଖାଯାଇଥାଏ, ଯାହାକୁ ଲିଭରର ଦାଗ ମଧ୍ୟ କୁହାଯାଇପାରେ। ଯଦି ଆମର ଯକୃତ ସଠିକ୍ ଭାବରେ କାମ କରୁନାହିଁ, ତେବେ ଏହା ଗନ୍ଧ ହେବା ମଧ୍ୟ ଆରମ୍ଭ କରିଦେଇଥାଏ, କାରଣ ଆମୋନିଆ ପାଟିରେ ପ୍ରବେଶ କରିଥାଏ। ଆଶା କରୁଛି ଆମର ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆରେ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।